ଗପିବାକୁ ସମୟ ଅଛି, ଗପିବାକୁ ସମୟ ମିଳିଯିବ, ହେଲେ ପାଠ ପଢ଼ିବା ପାଇଁ ସମୟ ନାହିଁ। ସମୟ ନିଜକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ପିଲାମାନେ, ଯେତେବେଳେ ତୁମମାନଙ୍କୁ ପଢ଼ିବାକୁ ଇଚ୍ଛା ହେଉନି, ସେତେବେଳେ ନିଜ ପିତାମାତାଙ୍କ ପରିଶ୍ରମ କଥା ଚିନ୍ତା କର। ପିଲାମାନେ, ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇକି, ଓଳିଏ ନ ଖାଇକି ତୁମମାନଙ୍କୁ ଓଳିକର ଖାଦ୍ୟକୁ ଦେଇକି ଛୋଟରୁ ବଡ଼ କଲେ। ଆଜି ବର୍ତ୍ତମାନ ତୁମେମାନେ ଦଶମ ଶ୍ରେଣୀରେ ପଦାର୍ପଣ କରିଛ, ଆଉ କିଏ ନବମ ଶ୍ରେଣୀ ପଦାର୍ପଣ କରିଛି, ଅଷ୍ଟମ ଶ୍ରେଣୀ, ଯିଏ ବି ହେଉନା କାହିଁକି, ଯେକୌଣସି କ୍ଲାସ୍ରେ ତୁମେ ପଦାର୍ପଣ କରିଛ, ସେଇ ବାପା ମାଆଙ୍କର ବଳିଦାନ ପାଇଁ ହିଁ ତୁମେ ଆଜି ଏତେ ବାଟକୁ ଆସିପାରିଛ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ବାପା ମା, ବାପା ମାଆଙ୍କର ସ୍ୱପ୍ନ ନିଜ ପିଲାମାନଙ୍କୁ ଏକ ସଫଳ ମଣିଷ ରୂପରେ ଦେଖିବା। ସେ ଚାହାନ୍ତି ମୁଁ ଯେପରି ହେଉନା କାହିଁକି, ଖଟିକି ଯାହା କରିକି ମୋ ପିଲାମାନଙ୍କୁ ବଢ଼ଉଛି, ହେଲେ ମୋ ପିଲାମାନେ ମୋ ଆଗରେ ଶିକ୍ଷିତ ହେଇକି ଭଲ ମଣିଷ ହେଇକି ଛିଡ଼ା ହୁଅନ୍ତୁ। ତେଣୁ ପିଲାମାନେ, ନିଶ୍ଚିତ ରୂପେ ତୁମମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଆଜି ପରିଶ୍ରମ କଲ, କାଲି 99% ମାର୍କ ଆଣିକି ବାପା ମାଆଙ୍କୁ ଦେଖେଇଦେଲ, ସେ ଯେଉଁ ପ୍ରକାର ଖୁସି ହେବେ ନା, ସେ ଖୁସି ସାରା ଜୀବନ ପାଇଁ ତୁମର ଆଶୀର୍ବାଦ ହେଇକି ରହିବ। ଭଗବାନଙ୍କର ଆଶୀର୍ବାଦ ଠାରୁ ଏଇ ଆଶୀର୍ବାଦ ବହୁତ ବଡ଼ ରହିବ। ବାପା ମାଆଙ୍କ ମୁହଁରେ ଟିକେ ଯଦି ଖୁସି ଦେଇପାରିଲ ପିଲାମାନେ, ତୁମମାନେ ନିଶ୍ଚିତ ରୂପେ ସାରା ଜୀବନ ଖୁସିରେ ରହିବ। ତେଣୁ ପିଲାମାନେ, ନିଜ ପିତାମାତାଙ୍କର କଷ୍ଟ ଉପାର୍ଜିତ ଟଙ୍କା ନଷ୍ଟ କର ନାହିଁ। ପରିଶ୍ରମ କର, ସଫଳ ହୋଇ ନିଜ ପିତାମାତାଙ୍କର ସବୁ ଆଶା ପୂରଣ କର। ଜୟ ଜଗନ୍ନାଥ।